ଛତୁ ବେସର ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ପାଳ ଛତୁକୁ ଛୋଟ ଛୋଟ କରି କାଟିକି 10 ମିନିଟ୍ ଆଗରୁ ହଳଦୀ ପାଣିରେ ପକେଇକି ରଖିଦେଇଛି। ଏବେ ଏଇ ଛତୁକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ଗରମ କରି ଛତୁକୁ ପକାଇଦେବା। ଏଥିରେ 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଭାଜିବା। ଛତୁରେ ପାଣି ଦେବାର କିଛି ଆବଶ୍ୟକ ନାହିଁ, ଛତୁରୁ ଆପେ ପାଣି ବାହାରିଥାଏ। 4-5 ମିନିଟ୍ ଭାଜିବା ପରେ ଦେଖନ୍ତୁ ଛତୁ ସବୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଛତୁ ବେସର ବନେଇବା ପାଇଁ ଆମେ ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ପ୍ରଥମେ ଆମେ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗୋଟେ ବଡ଼ ପିଆଜ ଆଉ 10ରୁ 12 କଲା ରସୁଣ ଆଉ ଅଳ୍ପ କିଛି ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ମସଲା ରେଡ଼ି ହେଇଯାଇଛି। ଏବେ ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କରି ସେଥିରେ ଅଧା ଚାମଚ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଭଲକି ଫୁଟିଗଲା ପରେ ବାଟିକି ରଖିଥିବା ପେଷ୍ଟକୁ ଏଥିରେ ପକାଇଦେବା। ମସଲାକୁ 1 ମିନିଟ୍ କଷିବା ପରେ ଏଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କରି ପାଉଡ଼ର ଆଉ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ୍ଚ ପକାଇ ଗୋଳେଇଦେବା। ମସଲା ଭଲ ଭାବରେ ମିଶିଗଲା ପରେ ଏଥିରେ ଅଳ୍ପ ପାଣି ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ ମସଲା ଏବେ ଭଲ ଭାବରେ କଷି ହେଇଯାଇଛି। ଏଥିରେ ଏବେ ଆଉ ଅଧା କପ୍ ପାଣି ଦେଇଦେବା। ମସଲା ଟିକେ ଫୁଟି ଆସିଲେ ଭାଜିକି ରଖିଥିବା ଛତୁକୁ ପକାଇ ଆଉ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଛତୁ ବି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ 2ରୁ 3 ଖଣ୍ଡ ଆମ୍ବୁଲ ଆଉ 1 କପ୍ ପାଣି ଦେଇ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଛତୁ ବେସର।